ଗୋଟେ ସମ୍ବେଦନଶୀଳ କଥା, ଯେଉଁ ଘଟଣା ଘଟିଗଲା ସମ୍ବେଦନଶୀଳ କଥା। ଇଏ କଥାରେ ଯେଉଁମାନେ ଜଡ଼ିତ, ସେଥିରେ ମୋ ପୁତୁରାଙ୍କ ବି ନାଁ ଆସିଥିଲା, ବିଶ୍ୱଜିତର ନାଁ ଆସିଲା। ମୁଁ ତୁରନ୍ତ କହିଲି, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନ ତା ବାଟରେ ଯାଉ, ଦୋଷୀକୁ ମାନେ ପୀଡ଼ିତାକୁ ନ୍ୟାୟ ମିଳୁ। ଏ କଥାକୁ ନେଇକିରି ମୁଁ ହିଁ କହିଥିଲି ଯେ ତାର ଯାହା ନାଁ ଉଠୁଛି, ତାକୁ ଏ କାର୍ଯ୍ୟକ୍ରମ ତାକୁ ତ୍ୱରାନ୍ୱିତ କରାଯାଉ ଏବଂ ତାର ମୋବାଇଲ, ଲାପଟପ୍ ଯାହା ତୁରନ୍ତ ସିଜ୍ ବି କରାଯାଉ। ମୁଁ ଯେଉଁ କଥା ସେଇଦିନ କହିଥିଲି, ଆଜି ବି ସେ କଥା କହୁଛି ଯେ ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନ ତା ବାଟରେ ଯାଇଛି। ଗତକାଲି ମୋ ପୁତୁରାକୁ ଗିରଫ ବି କରାଯାଇଛି। ଏଥିରୁ ଅନୁମାନ କରିହେଉଥିବ, ଯେଉଁମାନେ ଆଜି ଏ ସମ୍ବେଦନଶୀଳ କଥାକୁ ନେଇକରି ରାଜନୀତିର ରଙ୍ଗ ଦେଉଛନ୍ତି ଏବଂ ଅଯଥାରେ ମୋ ନାଁକୁ ନେଇକରି ମଧ୍ୟ କହୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଅଛି ଯେ ଆମ ସରକାର ନ୍ୟାୟ ଦେବାରେ ପୁରା ଯତ୍ନବାନ ଅଛି। ଆମ ସରକାର ଘଣ୍ଟ ଘୋଡ଼େଇବା ସରକାର ନୁହଁ। ବିଗତ ଦିନରେ ଦେଖିଥିବେ, ଯେତେବେଳେ ମମିତାର କଥା କୁହାଯାଉ, ସେଥିରେ କ୍ୟାପ୍ଟେନ୍ କୁ ଆରେଷ୍ଟ କରାଯାଇନଥିଲା ଏବଂ ଡବଲ ମର୍ଡ଼ରର କଥା, ପ୍ରତାପ ଜେନାର କଥାକୁ ତାକୁ ସେ ତଦନ୍ତ ପରିସରଭୁକ୍ତ ବି ଅଣାଯାଇନଥିଲା। ବହୁତ ଘଟଣା ଘଟିଛି, ବହୁତ ଘଟଣା ଘଟିଛି। କେବେ ଯତ୍ନବାନ ନୁହନ୍ତି ତାଙ୍କ ସରକାର, ସେମାନେ ଆଜି କହୁଛନ୍ତି। କିନ୍ତୁ ମୁଁ ସେମାନଙ୍କୁ ଅଙ୍ଗୁଳ ନିର୍ଦ୍ଦେଶ କରିବାକୁ ଚାହେଁ ନାହିଁ। ପୂର୍ବରୁ କହିସାରିଛି ଯେ ଗୋଟିଏ କଥା ହେଉଛି, ଯେଉଁ ଘଟଣା ଘଟିଲା, ମୁଁ ନିଶ୍ଚିତ ଭାବେ ମୁଁ ଦୁଃଖୀ ଅଟେ। ଏ ଦୁଃଖଦ ଘଟଣା, ଅଭାବନୀୟ ଘଟଣା, ପୁଣି ମୋ ଗାଁରେ ଥିବା ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ ଘଟିଲା। ତେଣୁ ମୁଁ ନିଶ୍ଚିତ ଭାବେ ଦୁଃଖ ଅନୁଭବ କରୁଛି ଏବଂ ସେ ଅଭାବନୀୟ ଘଟଣା, ଦୁଃଖଦ ଘଟଣା, ସମ୍ବେଦନଶୀଳ ଘଟଣାକୁ ରାଜନୀତିର ରଙ୍ଗ ଦିଆ ନଯାଇ ତାକୁ ପୁରା ଠିକ୍ ଭାବେ ପୋଲିସ ତାର ଇନଭେଷ୍ଟିଗେସନ୍ କରୁ ଏବଂ ତାର ସତ୍ୟତାକୁ ପ୍ରକାଶ କରୁ, ପୀଡ଼ିତାକୁ ନ୍ୟାୟ ଦେଉ ଏବଂ ଦୋଷୀକୁ ଦଣ୍ଡ ଦେଉ। ପୋଲିସ କୋଉ ପ୍ରମାଣ ଆଧାରରେ ଆପଣ ପୁତୁରା ଗିରଫ କରିଛି, କିଛି ଜଣେଇଛି ପୋଲିସ? ଯେହେତୁ ଆପଣ ପୁତୁରା ଗିରଫ ହେଇଛନ୍ତି। ମୁଁ ଜାଣିବାର ବି ଆବଶ୍ୟକତା ମନେ ନାହିଁ। ପୋଲିସ ତା ବାଟରେ ଯିବ। ପୋଲିସ ଯାଇକିରି ଅପରାଧୀକୁ ଖୋଜିବ, ଏକ୍ୟୁଜଡ଼ ଖୋଜିବ। ମୁଁ ପଚାରିବା ଦରକାର ନାହିଁ ପୋଲିସକୁ। ମୁଁ କୌଣସି ପ୍ରକାର ଚାପ ପ୍ରୟୋଗ କରିବାକୁ ଚାହିଁନଥିଲି ଏବଂ ଆମ ସରକାର ମଧ୍ୟ ଆଇନକୁ ତା ବାଟରେ ଯିବାକୁ ଦେବାକୁ ଦିଆଯାଉ ବୋଲି କହୁଛି, କରୁଛି।